ସ୍ୱଦେଶୀ ଏକ ଭାବନା ଏକ ବିଚାର ଯାହାର ଆଧାରରେ ଦେଶର ସାମାଜିକ ରାଜନୈତିକ ଅର୍ଥନୈତିକ ଓ ସାଂସ୍କୃତିକ ଦେଶ ସମୃଦ୍ଧିର ଆଧାର ଅଟେ ଗାନ୍ଧିଜୀଙ୍କ ଆହ୍ୱାନ ଥିଲା କୁଟି ଖାଅ କାଟି ପିନ୍ଧ ଓ ବିଦେଶୀ ଦ୍ରବ୍ୟ ବର୍ଜନ କର ଏହି ସ୍ୱଦେଶୀ ଆନ୍ଦୋଳନରେ ଅନୁପ୍ରାଣିତ ହୋଇ ଉଣେଇଶହ ତିରିଶ ମସିହା ଡିସେମ୍ବର ମାସ ବାର ତାରିଖରେ ବିଦେଶୀ ଦ୍ରବ୍ୟ ବୋଝେଇ ଟ୍ରକ୍କୁ ପଥରୁଧ କରିବାକୁ ଯାଇ ଚିରଦିନ ପାଇଁ ଆଖିବୁଜିଦେଲେ ବାବୁଗେନୁ ଭାରତ ସ୍ୱାଧୀନ ହୋଇଛି ଭାରତଠାରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଚାଲିଯାଇଛି କିନ୍ତୁ ବର୍ତ୍ତମାନ ଶହ ଶହ କମ୍ପାନୀ ମୁଣ୍ଡ ଟେକିଛି ଭାରତକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବାକୁ ହେଲେ ବିଦେଶୀ ଦ୍ରବ୍ୟକୁ ପରିତ୍ୟାଗ କରି ସ୍ୱଦେଶୀ ଦ୍ରବ୍ୟକୁ ଆପଣେଇବା ହିଁ ଏକମାତ୍ର ବିକଳ୍ପ ଏହାଦ୍ୱାରା ଦେଶର ଅର୍ଥନୀତି ସମୃଦ୍ଧିଶାଳୀ ହେବା ସହିତ ବେକାରୀ ଦୂରୀକରଣରେ ସହାୟକ ହୋଇପାରିବ ବିଦେଶରୁ ଅନାବଶ୍ୟକ ଆମଦାନୀ ହ୍ରାସ କରିପାରିଲେ ଦେଶର ଅର୍ଥନୀତି ଉନ୍ନତ ହେବା ସହିତ ସ୍ୱାବଲମ୍ବୀ ହୋଇପାରିବ ଆମ ଦେଶରେ ମାନବ ସମ୍ବଳର ଅଭାବ ନାହିଁ କେବଳ ପ୍ରଯୁକ୍ତିବିଦ୍ୟାର ବିକାଶ ଦିଗରେ କାର୍ଯ୍ୟ କଲେ ଏହି ଲକ୍ଷ୍ୟ ପୂରଣ ହୋଇପାରିବ ଏହି ଲକ୍ଷ୍ୟକୁ ହାସଲ କରିବା ଦିଗରେ भारत सरकार भोकाल फर लोकल आत्मनिर्भर भारत जोजना प्रणयन गरिन्छ एपी आम समस्तु सचेतन हे सहित स्वदेशी द्रव्य प्रति आकृष्ट कर्ज्योले आमे सफल हु स्वदेशी सप्ताह अवसरले यही सङ्कल्प नाजे स्वदेशी वस्तु आमे व्यवहार सहित समय स्वदेशी जय संस्कृति भारत माता की जय